ଆର୍ଥିକ ସଙ୍କଟ ମଧ୍ୟରେ ଥିବା ପାକିସ୍ତାନର ସ୍ଥିତି ସୁଧୁରିବା ନେଇ ଆଶା ମଉଳି ଯାଇଛି। ଆରବ ସାଗରରେ କୌଣସି ତୈଳ ଏବଂ ଗ୍ୟାସ୍ର ଭଣ୍ଡାର ନଥିବା ସ୍ପଷ୍ଟ ହୋଇଛି। ଏଠାରେ ତୈଳ ଏବଂ ଗ୍ୟାସ୍ ଭଣ୍ଡାରକୁ ନେଇ ବଡ଼ ଆଶା ରଖିଥିବା ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଦୁଃଖଦାୟକ ହୋଇଛି। ମାର୍ଚ୍ଚ ମାସରେ ଇମ୍ରାନ୍ କହିଥିଲେ, ଯଦି ଆରବ ସାଗରର କରାଚି ତଟରେ ତୈଳ ଏବଂ ଗ୍ୟାସ୍ ଭଣ୍ଡାର ମିଳେ, ତେବେ ପାକିସ୍ତାନକୁ ଆଉ ତୈଳ ଆମଦାନୀ କରିବାକୁ ପଡ଼ିବ ନାହିଁ। ଏହାପରେ ଇଟାଲୀର ଇଏନ୍ଆଇ ନାମକ କମ୍ପାନୀ ଆମେରିକାର ଏକ୍ସନ୍ ମୋବିଲ୍ ଏବଂ ପାକିସ୍ତାନର ଓଜିଡିସିଏଲ୍ ସହ ମିଳିତ ଭାବେ କରାଚି ସମୁଦ୍ର ତଟଠାରୁ ପ୍ରାୟ 280 କିଲୋମିଟର ଦୂରରେ ଥିବା କେକ୍ରା ୱାନ୍ କୂପର ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। କେକ୍ରା ୱାନ୍ ବା ଇଣ୍ଡସ୍ ଜି ବ୍ଲକ୍ର 5500 ମିଟର ଗଭୀର ପର୍ଯ୍ୟନ୍ତ ସମୁଦ୍ରରେ ଡ୍ରିଲିଂ କରାଯାଇଥିଲା। ତେବେ ଅନୁସନ୍ଧାନ ପରେ ସେଠାରେ ତୈଳ ଏବଂ ଗ୍ୟାସ୍ର କୌଣସି ଭଣ୍ଡାର ନଥିବାରୁ ଏହାର ଖନନ କାର୍ଯ୍ୟ ବନ୍ଦ କରିଦିଆଯାଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ତୈଳ ସହାୟକ ନଦିମ୍ ବାବର ସୂଚନା ଦେଇଛନ୍ତି। ସେ କହିଛନ୍ତି, ବନ୍ଦ କରି ଦିଆଯାଇଥିବା ଏହି ଅନୁସନ୍ଧାନ କାର୍ଯ୍ୟ ପାଇଁ $10 ମିଲିୟନ ଖର୍ଚ୍ଚ ହୋଇସାରିଛି। ତେବେ ଓଜିଡିସିଏଲ୍ ମୁଖପାତ୍ର କହିଛନ୍ତି ଯେ ଏହି ଖନନ କାର୍ଯ୍ୟ ଚାଲୁ ରହିବା ଉଚିତ, କାରଣ ଏଠାରେ ହାଇଡ୍ରୋକାର୍ବନ ଭଣ୍ଡାର ରହିଥିବା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ବିଶେଷଜ୍ଞମାନେ କରାଚି ତଟରେ ବମ୍ବେ ହାଇ ତୈଳ ଭଣ୍ଡାର ଭଳି ବ୍ଲକ୍ ଖୋଜି ପାଇଥିଲେ। ତେବେ 40 ଥର ଚେଷ୍ଟା ପରେ ବମ୍ବେ ହାଇ ୱେଲ୍ ଆବିଷ୍କାର କରାଯାଇଥିଲା। ତେବେ ସେ ଯାହା ହେଉନା କାହିଁକି, ଆର୍ଥିକ ସ୍ଥିତି ସୁଧୁରିବା ନେଇ ପାକିସ୍ତାନ ଯେଉଁ ସ୍ୱପ୍ନ ଦେଖୁଥିଲା ତାହା ଆଉ ପୂରା ହେବ ନାହିଁ। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।